ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। କେରଳରେ ବର୍ଷା ବିପ୍ପାତ, 19 ଜଣଙ୍କର ମୃତ୍ୟୁ, 20 ଜଣ ନିଖୋଜ। ଲୋଡ଼ାଗଲା ସେନା ଓ ନୌବାହିନୀର ସହାୟତା। 12 ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। କୋଟାୟାମ ଓ ଇଦୁକି ଜିଲ୍ଲାରେ ଭୂସ୍ଖଳନ। ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ପରିସ୍ଥିତି ପ୍ରତି ଲକ୍ଷ୍ୟ ରଖାଯାଇଛି ଓ କେନ୍ଦ୍ର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ସୂଚନା ଦେଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ରାଜ୍ୟର ଅନେକ ଜିଲ୍ଲା ଜଳାର୍ଣ୍ଣବ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ ସକ୍ରିୟତା ବୃଦ୍ଧି। 11 ଦିନ ଭିତରେ 3 ଆତଙ୍କବାଦୀ ଆକ୍ରମଣ। ବାହାର ରାଜ୍ୟର ଲୋକଙ୍କୁ ଟାର୍ଗେଟ। ଶ୍ରୀନଗରରେ ବିହାରୀ ବୁଲାବିକାଳି ଗୁଳି ମାଡ଼ରେ ନିହତ। ପୁଲୱାମାରେ ୟୁପିର ଶ୍ରମିକଙ୍କ ହତ୍ୟା। ପୁଣି ରାଜ୍ୟରେ ଏନକାଉଣ୍ଟର। ପାକିସ୍ତାନ ସପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ୍ ଅବଦୁଲ୍ଲାଙ୍କ ଓକିଲାତି। ପାକିସ୍ତାନ ସହ ଆଲୋଚନା ପାଇଁ ଦାବି। ଫାରୁକ୍ଙ୍କ ବକ୍ତବ୍ୟକୁ ନେଇ ବିବାଦ। ଦେଶରେ 24 ଘଣ୍ଟା ଭିତରେ ଆଉ 14,146 ଜଣ କରୋନାରେ ସଂକ୍ରମିତ, 144 ଜଣଙ୍କର ମୃତ୍ୟୁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 452,124 ବୃଦ୍ଧି। ଆରୋଗ୍ୟ ହାର 98.10%। ସରିଲାଣି 97,65,00,000 ଲୋକଙ୍କର ଟିକାକରଣ। ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 35 ପଇସା ବୃଦ୍ଧି। ମାସକ ଭିତରେ 14 ବଢିଲାଣି ତୈଳ ଦର। ଉପଭୋକ୍ତା ହନ୍ତସନ୍ତ, ପୁଣି ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ। କୃଷକ ଆନ୍ଦୋଳନ ଚାଲିଥିବା ସିଂହୁ ସୀମାନ୍ତରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣା। 3 ନିହାଙ୍ଗଙ୍କୁ ଗିରଫ କଲା ହରିୟାଣା ପୋଲିସ। ସଂକ୍ଷେପରେ ରାଜ୍ୟ ଖବର। ଟାଟା କମ୍ପାନୀରେ ଚାକିରି କରାଇ ଦେବାକୁ କହି ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପୁଣି ଭିଜିଲାନ୍ସର ଚଢ଼ାଉ। ଏକସଙ୍ଗେ ବ୍ରହ୍ମପୁର ଓ ଭୁବନେଶ୍ୱର 15 ସ୍ଥାନରେ ଖାନତଲାସ। ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ପ୍ରଦୀପଙ୍କ ସମ୍ପର୍କୀୟ ଓ ସହଯୋଗୀଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ଚଢ଼ାଉରେ 2 ଅତିରିକ୍ତ ଏସ୍ପି ଓ 17 ଡିଏସ୍ପି ସାମିଲ। ବନ ବିଭାଗର ବରିଷ୍ଠ ଅଧିକାରୀ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ସହ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଠାବ ହୋଇଥିଲା କୋଟି ଟଙ୍କାର ସମ୍ପତ୍ତି। ରେଡ୍ ଜୋନ୍ରେ ଥିବା ସତ୍ତ୍ୱେ ଖୋର୍ଦ୍ଧା ଜିଲ୍ଲାରେ ଖୋଲିବ ସ୍କୁଲ। ଖୋଲିବା ପରେ କିଛି ସମସ୍ୟା ହେଲେ ପୁଣି ସ୍କୁଲ ବନ୍ଦ ହେବ ବୋଲି ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦିନକ ଭିତରେ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 243 ସଂକ୍ରମିତ। ରାଜ୍ୟରେ କମୁଛି କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ ଆଉ 443 ଜଣ ସଂକ୍ରମିତ। କ୍ୱାରେଣ୍ଟାଇନରୁ 258 ଓ 185 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,35,077। ଆଉ 3 ଜଣଙ୍କର ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 8,285। ମନୀଷ ଅନୁରାଗ ମୃତ୍ୟୁ ମାମଲା। 4 ରିମାଣ୍ଡରେ ଯିବେ ଗିରଫ 3 ସାଙ୍ଗ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶ। ରିମାଣ୍ଡ ପାଇଁ ଅନୁମତି ଦେଲେ ଜେଏମ୍ଏଫ୍ସି। 5 ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ। ଯାଜପୁର ଜିଲ୍ଲା ଶ୍ରୀରାମପୁରରେ ବୋହୂକୁ ପଥରରେ ଛେଚି ହତ୍ୟା କଲା ଶାଶୁ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରି ସ୍ୱାମୀ ଫେରା। ବଡ଼ବିଲରେ ଲୋକଙ୍କ ଆକ୍ରମଣରେ ଆର୍ପିଏଫ୍ ଯବାନ ମୃତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ଆଉ 3 ଧରି ରାଜ୍ୟର ବ୍ୟାପକ ଅଞ୍ଚଳରେ ଲାଗି ରହିବ ବର୍ଷା। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଓ ନୟାଗଡ଼ ସମେତ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 19 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଶ୍ୱିନ ଶୁକ୍ଳ ଏକାଦଶୀରେ ସିଂହଦ୍ୱାର ସମ୍ମୁଖରେ ପାରମ୍ପରିକ ଗୋଷାଣୀ ମେଳଣ ଅନୁଷ୍ଠିତ ହୋଇଯାଇଛି। ମେଳଣ ପରେ ବିଭିନ୍ନ ପୂଜା ମଣ୍ଡପର ଗୋଷାଣୀ, ନାଗା ଓ ମଲ୍ଲବୀର ମୂର୍ତ୍ତି ବିସର୍ଜିତ ହୋଇଛନ୍ତି। ଶେଷ ହୋଇଛି ଶ୍ରୀକ୍ଷେତ୍ରର ଗୋଷାଣୀ ଯାତ। କୋଭିଡ କଟକଣା ଯୋଗୁଁ ମେଳଣ ସ୍ଥଳକୁ ଦର୍ଶକମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଇ ନଥିଲା। ତଥାପି ମେଳଣ ସ୍ଥଳରେ ଶହ ଶହ ଦର୍ଶକଙ୍କର ସମାଗମ ହୋଇଥିଲା। ମୂର୍ତ୍ତି ଗୁଡିକ ସହ କେବଳ ସମ୍ପୃକ୍ତ ପୂଜା ମଣ୍ଡପର ସର୍ବାଧିକ 7 କର୍ମକର୍ତ୍ତା ଯାଇପାରିବେ ବୋଲି ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲେ ମଧ୍ୟ ସେଥିପ୍ରତି କେହି ଭୃକ୍ଷେପ କରିନଥିଲେ। ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। ଶନିବାର ଅପରାହ୍ନରେ ବିଭିନ୍ନ ସାହିର ପୂଜା ମଣ୍ଡପରୁ ଗୋଟିକ ପରେ ଗୋଟିଏ ଗୋଷାଣୀ ମୂର୍ତ୍ତି ମେଳଣରେ ଯୋଗ ଦେବା ପାଇଁ ଆସିଥିଲେ। ଟ୍ରାକ୍ଟର, ଟ୍ରଲି କିମ୍ବା ମିନି ଟ୍ରକ୍ରେ ମୂର୍ତ୍ତି ଗୁଡିକୁ ସିଂହଦ୍ୱାର ଅଣାଯାଇଥିଲା। ଜରିଜମ୍ବୁରା ଓ ସୋଲର କାରୁକାର୍ଯ୍ୟପୂର୍ଣ୍ଣ ସାଜରେ ସଜ୍ଜିତ ହୋଇ ଗୋଷାଣୀ ମୂର୍ତ୍ତି ଗୁଡିକ ଦେବସଭା ବା ଗୋଷାଣୀ ମେଳଣରେ ସାମିଲ ହୋଇଥିଲେ। ହରଚଣ୍ଡୀ ସାହିର ବାରବାଟୀ ଗୋଷାଣୀଙ୍କ ବିଶାଳକାୟ ମୂର୍ତ୍ତି ଥିଲେ ମେଳଣର ଅନ୍ୟତମ ମୁଖ୍ୟ ଆକର୍ଷଣ।
ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆର ଜହ୍ନିଖାଇ ଗୋଷାଣୀ ସୋଲ ସାଜରେ ସଜିତା ହୋଇ ଗୋଷାଣୀ ମେଳଣ ଶୋଭା ବୃଦ୍ଧି କରିଥିଲେ। ମେଳଣ ସ୍ଥଳରେ ପହଞ୍ଚିବା ପରେ ସୁଦୃଶ୍ୟ ସୁନେଲି ଓ ରୂପେଲି ମେଢ ଲାଗି କରାଯାଇଥିଲା। ତିଆଡ଼ି ସାହିର ହାଡ଼ବାଇ ମହାସ୍ୱାର ସାହିର ହରଚଣ୍ଡୀ ହରଚଣ୍ଡୀ ସାହିର ଚାମୁଣ୍ଡା ଗଡ଼ୱାଳ ସାହିର ଜହ୍ନିଖାଇ ବାଲି ସାହିର ଜହ୍ନିଖାଇ ଖୁଣ୍ଟିଆ ସାହିର ବେଲବାଇ ବାସେଳି ସାହିର ପଣାପ୍ରିୟା ଓ ବଣଦୁର୍ଗା ପ୍ରତିବର୍ଷ ଭଳି ମେଳଣରେ ସାମିଲ ହୋଇଥିଲେ। ସେହିଭଳି ମଣିକର୍ଣ୍ଣିକା ସାହିର ବଣଦୁର୍ଗା ବେଲବାଇ ହଜୁରୀ ଷ୍ଟେଟର ହରପ୍ରିୟା ହରଚଣ୍ଡୀ ସାହିର ମହତେଶ୍ୱରୀ ଚକ୍ରକଟ ଗୋଷାଣୀ ଓ ଗୁଡ଼ିଆ ସାହିର ଜମକଟ ଗୋଷାଣୀ ମଧ୍ୟ ସିଂହଦ୍ୱାରକୁ ଆସି ମେଳଣରେ ଅଂଶଗ୍ରହଣ କରିଥିଲେ। ମାଟିମଣ୍ଡପ ସାହିର ଭୋଗଜାଗା ଗୋଷାଣୀ ଓ ଶୂନ୍ୟ ଗୋଷାଣୀ ଥିଲେ ମେଳଣର ଅନ୍ୟତମ ଆକର୍ଷଣ। ଉଜ୍ଜଳ ଆଲୋକରେ ସୁନେଲି ଓ ରୂପେଲି ସାଜରେ ସଜିତା ଗୋଷାଣୀ ମୂର୍ତ୍ତି ମାନେ ଝଲସୁଥିଲେ। ମେଳଣରେ ସୃଷ୍ଟି ହୋଇଥିଲା ବର୍ଣ୍ଣାଢ୍ୟ ପରିବେଶ। ଗୋଷାଣୀ ମୂର୍ତ୍ତି ଗୁଡ଼ିକୁ ବିଶାଳକାୟ ମେଢ଼ରେ ସଜ୍ଜିତ କରାଯାଇଥିଲା। ଗୋଷାଣୀ ମେଳଣର ଅନ୍ୟତମ ଆକର୍ଷଣ ଥିଲେ ବିଭିନ୍ନ ସାହିର ନାଗା ଓ ଅନ୍ୟାନ୍ୟ ମୂର୍ତ୍ତି। ବାଲିସାହି ସମେତ ବିଭିନ୍ନ ପୂଜା ମଣ୍ଡପର ନାଗା ମୂର୍ତ୍ତି ମେଳଣର ଶୋଭାବର୍ଦ୍ଧନ କରିଥିଲେ। ଗୋଷାଣୀ ମେଳଣର ଅନ୍ୟତମ ଆକର୍ଷଣ ଥିଲା ମାର୍କଣ୍ଡେଶ୍ୱର ସାହି ବଢେଇ ସାହିର ବୁଢ଼ାବୁଢ଼ୀ ନାଚ। ଏହାଛଡ଼ା ଗୁଡ଼ିଆ ସାହି ଗେଲବାଇ ଗୁଡ଼ିଆ ସାହିର ରାବଣ ମାର୍କଣ୍ଡେଶ୍ୱର ସାହି ସାତବଖରା ଜାଗାର ବିଶାଳକାୟ ସମ୍ପାତି ଚଢେଇ ବଡ଼ ଆଖଡ଼ା ଜାଗାର ରାବଣ କପାଳମୋଚନଙ୍କ ରଥ ହରଚଣ୍ଡୀ ସାହି ବଳିକରଙ୍କ ନାଗା ଶୀତଳପିଣ୍ଡା ସାହି ନାଗା ମାଟିମଣ୍ଡପ ସାହିର ମହାଦେବ ମଲ୍ଲବୀର ହନୁମାନ ପଞ୍ଚମୁଖୀ ହନୁମାନ ଶ୍ରୀକୃଷ୍ଣ ଓ ଶିବ ପାର୍ବତୀଙ୍କ ମୂର୍ତ୍ତି ମେଳଣରେ ସାମିଲ ହୋଇଥିଲେ। ତେବେ ପଶ୍ଚିମଦ୍ୱାରର ନାଗା ମୂର୍ତ୍ତି ସିଂହଦ୍ୱାରକୁ ଆସିବା ବେଳେ ହଠାତ୍ ଭାଙ୍ଗିଯିବାରୁ ମେଳଣରେ ସାମିଲ ହୋଇପାରି ନଥିଲା। ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ଗୋଷାଣୀ ମେଳଣ ଶେଷ ହୋଇଥିଲା ଓ ଗୋଟିକ ପରେ ଗୋଟିଏ ଗୋଷାଣୀ ମୂର୍ତ୍ତିଙ୍କୁ ନିଆଯାଇ ବିଭିନ୍ନ ଜଳାଶୟରେ ବିସର୍ଜନ କରାଯାଇଥିଲା। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର ଇଣ୍ଡିଆନ ସାଉଥ ଇଣ୍ଡିଆନ କଣ୍ଟିନେଣ୍ଟାଲ ତନ୍ଦୁର ଚାଇନିଜ ଓ ଡେସର୍ଟ ତା ସାଙ୍ଗକୁ ବ୍ରେକଫାଷ୍ଟ ଲଞ୍ଚ ଡିନର ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ ସି ବିଚ୍ ବାଙ୍କି ମହାନବ ପୁରୀ। ଫୋନ ନମ୍ବର 06752 255 382 255 383 255 384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍ ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଆଜି ପବିତ୍ର ଗର୍ଭାଣା ସଂକ୍ରାନ୍ତି। ଏହି ତିଥିରେ ଶ୍ରୀକ୍ଷେତ୍ରରେ ପରିଦୃଷ୍ଟ ହୋଇଥାଏ ଏକ ଅନନ୍ୟ ପରମ୍ପରା। ଗର୍ଭାଣା ସଂକ୍ରାନ୍ତି ଅବସରରେ ଲୋକନାଥଙ୍କ ମନ୍ଦିର ନିକଟରୁ ବାହାରିଥାଏ ଏକାଧିକ ଘଟ। ଶ୍ରୀ ଲୋକନାଥଙ୍କ ପ୍ରତିନିଧି ରୂପେ ପୁଷ୍ପସଜ୍ଜିତ ଘଟ ସହିତ ନୂଆ କୁଡୁଆରେ ଜୀବନ୍ତ ନାଗସାପ ରଖି ସାହିବସ୍ତି ପରିକ୍ରମା କରିଥାନ୍ତି ଘଟଧାରୀମାନେ। କୁଡୁଆ ଉପରେ ଘୋଡ଼ାଇଥାନ୍ତି ମାଟିର ପଲମ। ଘଟ ପରିକ୍ରମା ସମୟରେ ସାହିବସ୍ତିରେ ବାସିନ୍ଦାମାନେ ଘଟକୁ ସ୍ୱାଗତ କରିଥାନ୍ତି, ନାଗଦେବତାଙ୍କୁ ଦର୍ଶନ କରି ଦକ୍ଷିଣା ଦେଇଥାନ୍ତି। ଅନେକ ସ୍ଥାନରେ ନାଗଦେବତାଙ୍କୁ କୁଡୁଆରୁ ବାହାର କରାଯାଇ ଖେଳା ଯାଇଥାଏ। ଘଟଧାରୀମାନେ ବାସିନ୍ଦାମାନଙ୍କୁ ଗଦ ବିତରଣ କରିଥାନ୍ତି। ସୂଚନାଯୋଗ୍ୟ ଯେ ଗର୍ଭଣା ସଂକ୍ରାନ୍ତି ପୂର୍ବରୁ ଶ୍ରୀ ଲୋକନାଥଙ୍କ ନିକଟରେ ଅଧିଆ ପଡି ଘଟଧାରୀମାନେ ଜଙ୍ଗଲିଆ ସ୍ଥାନରୁ ନାଗସାପ ଧରିଥାନ୍ତି। ଗର୍ଭଣା ସଂକ୍ରାନ୍ତି ପରେ ଏ ନାଗସାପ ଗୁଡିକୁ ନିକାଞ୍ଚନ ଜାଗାରେ ଛାଡି ଦିଆଯାଇଥାଏ। ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଦର୍ଶନାର୍ଥୀଙ୍କ ସମାଗମ ହୋଇଥିଲା। ଶ୍ରୀ ଲୋକନାଥଙ୍କୁ ଦର୍ଶନ କରି ମନ୍ଦିର ସଂଲଗ୍ନ ପାର୍ବତୀ ସାଗରର ଜଳ ମସ୍ତକରେ ସିଞ୍ଚନ କରି ବାବା ଲୋକନାଥ, ଦେବୀ ପାର୍ବତୀ ଓ ଅନ୍ୟାନ୍ୟ ଦେବାଦେବୀଙ୍କୁ ଶ୍ରଦ୍ଧାଳୁମାନେ ଭକ୍ତିପୂତ ପ୍ରଣାମ ଜଣାଇଥିଲେ। ଶ୍ରୀକ୍ଷେତ୍ରରେ ଅନାଦିକାଳରୁ ପ୍ରଚଳିତ ରହିଆସିଛି ଅନେକ ପରମ୍ପରା, ରୀତିନୀତି ଓ ପର୍ବପର୍ବାଣୀ। ଏହିଭଳି ଅନେକ ପରମ୍ପରାକୁ ନେଇ ଶ୍ରୀକ୍ଷେତ୍ର ରୁଦ୍ଧମନ୍ତ। ଏହିଭଳି ପରମ୍ପରା ଅନ୍ୟ ସ୍ଥାନରେ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଓଡ଼ିଶାର ସଂସ୍କୃତି ଓ ସଭ୍ୟତା କୃଷି ଭିତ୍ତିକ। କୃଷି ସଂସ୍କୃତି ସହିତ ସଂଶ୍ଲିଷ୍ଟ ଅନେକ ପର୍ବପର୍ବାଣୀ ପ୍ରତିବର୍ଷ ପାଳିତ ହୁଏ। ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତିରେ ଧାନ ଫସଲର ଗର୍ଭାଧାନ ବା ଧାନ କେଣ୍ଡାରେ କ୍ଷୀର ହୋଇଥାଏ। ତେଣୁ କୃଷି ଭିତ୍ତିକ ସଂସ୍କୃତିରେ ଗର୍ଭଣା ସଂକ୍ରାନ୍ତିର ଗୁରୁତ୍ୱ ରହିଛି। ତୁଳା ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତି ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ଭୋଗମଣ୍ଡପ ପୂଜା ସରିବା ପରେ ଶ୍ରୀ ବିଗ୍ରହ ମାନଙ୍କୁ ନୂଆ ଲୁଗା ଲାଗି କରାଯାଇଥିଲା। ପୂଜା ପଣ୍ଡା ପତି ଓ ମୁଦିରସ୍ଥ ଘଟୁଆରୀ ଘର ଠାରୁ ଘଣ୍ଟ ଛତା କାହାଳୀ ସହ ସର୍ବାଙ୍ଗ ବିଜେ କରାଇ ଆଣି ଠାକୁର ମାନଙ୍କୁ ଲାଗି କରିଥିଲେ। ଏହା ପରେ ଶ୍ରୀଜୀଉ ମାନଙ୍କୁ ବେଶ କରାଯାଇଥିଲା। ଏହି ବେଶରେ ଠାକୁର ମାନେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥିଲେ। ମଧ୍ୟାହ୍ନ ଧୂପ ଉଠିବା ପରେ ମୁଦିରସ୍ଥ ପ୍ରସାଦ ଲାଗି କରିଥିଲେ। ପୂଜା ପଣ୍ଡାଙ୍କ ଦ୍ୱାରା ଷୋଡଶ ଉପଚାରରେ ପୂଜା କରାଯାଇଥିଲା। ଟେରା ପଡିବା ପରେ ଜଣେ ପୂଜା ପଣ୍ଡା ରୋଷ ପାଇକ ହାତରେ ଏକ ଓଳି ଓରିଆ ବା ଶଙ୍ଖୁଡି ଭିତରୁ ବାହାର କରି ଆଣି ମନ୍ଦିର ଚତୁଃପାର୍ଶ୍ୱରେ ବଳି ଦେଇଥିଲେ। ପରେ ଭୋଗ ଶେଷ ହୋଇ ଆଳତୀ କରାଯିବା ସହ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଦିଆସିଲି କାଠିରେ ICC T20 ୱାର୍ଲଡ କପ୍ ଟ୍ରଫିର ପ୍ରତିରୂପ ନିର୍ମାଣ କରିଛନ୍ତି ଯୁବ ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଏହି କଳାକୃତି ନିର୍ମାଣ ପାଇଁ ବ୍ୟବହୃତ ହୋଇଛି 2850 ଦିଆସିଲି କାଠି। 21 ଇଞ୍ଚ ଲମ୍ବ ଓ 8 ଇଞ୍ଚ ଚଉଡ଼ାର ଟ୍ରଫି ମାଧ୍ୟମରେ ଶାଶ୍ୱତ T20 ୱାର୍ଲଡ କପ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ ଟିମ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି 16 ଟିମ୍। ସେଗୁଡିକ ମଧ୍ୟରେ ଟପ୍ 10 ଟିମ୍ ଗୁଡିକ ରହିଛନ୍ତି। ଶାଶ୍ୱତଙ୍କ ଘର ପୁରୀ କୁମ୍ଭାରପଡ଼ାରେ। ସୁଦର୍ଶନ ସାହୁ ଓ ରଶ୍ମିରଞ୍ଜନ ସାହୁଙ୍କ ପୁତ୍ର ଶାଶ୍ୱତ ଭକ୍ତ ମନେଇ ସାହୁ ସ୍ମୃତି ଡିଗ୍ରୀ ମହାବିଦ୍ୟାଳୟରେ ସମ୍ପ୍ରତି ଅଧ୍ୟୟନ କରୁଛନ୍ତି। ମୁଁ ଡିଏସ୍ଏଲ୍ କାଠି ଦ୍ୱାରା T20 ୱାର୍ଲଡ କପ୍ର ଏକ ପ୍ରତିମା ନିର୍ମାଣ କରିଛି। ଏଥିପାଇଁ ମୋତେ 8 ଦିନର ସମୟ ଲାଗିଛି। ଏହାର ଉଚ୍ଚତା 21 ଇଞ୍ଚ ଓ ଚଉଡ଼ା 8 ଇଞ୍ଚ ରହିଛି। ଏଥିରେ 2850 ଡିଏସ୍ଏଲ୍ କାଠି ବ୍ୟବହାର ହୋଇଛି। ଆସନ୍ତାକାଲିଠାରୁ T20 ୱାର୍ଲଡ କପ୍ ଆରମ୍ଭ ହେବ। ଏଥିରେ 16 ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ନିଜ ଦେଶକୁ ଗୌରବାନ୍ୱିତ କରିବା ପାଇଁ ଡିଜାଇନ୍ ଲଗାଇଦେବେ। ମୁଁ ଭାରତୀୟ ଦଳକୁ ଏବଂ ସମସ୍ତ ଦଳକୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ନିର୍ମାଣ କରିଛି। ଜୟ ଜଗନ୍ନାଥ।
ଗତ 13 ତାରିଖ ରାତିରେ ଶୁଭସ୍ମିତା ଟେଣ୍ଟ ହାଉସରୁ 5 ଏଲ୍ଇଡି ମେଟାଲ ଲାଇଟ, ଗୋଟିଏ ଆମ୍ପ୍ଲିଫାୟାର ମେସିନ ଓ ଗୋଟିଏ କ୍ୟାମେରା ଡିଭିଆର ମେସିନ ଚୋରି ହୋଇଯାଇଥିବା ନେଇ ବାସାଳିସାହି ଥାନା ଅଧୀନସ୍ଥ ମାର୍କଣ୍ଡେଶ୍ୱର ସାହିର ବିଜୟ କୁମାର ମହାପାତ୍ର ଥାନାରେ ଅଭିଯୋଗ କରିଥିଲେ। ବାସାଳିସାହି ଥାନା ପୁଲିସ ଏହି ଅଭିଯୋଗ ଭିତରେ ଆଇପିସିର 457 ଓ 380 ଦଫାରେ 181/2021 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଚୋରି ଅଭିଯୋଗରେ ତ୍ରିଦେବୀ ନଗର ସ୍ୱର୍ଗତ ବଳରାମ ମହାନ୍ତିଙ୍କ ପୁଅ ବିକାଶ ମହାନ୍ତି ବୟସ 35 ଗିରଫ କରିଛି। ଅଭିଯୁକ୍ତ ଠାରୁ 2 ଏଲ୍ଇଡି ମେଟାଲ ଲାଇଟ, ଗୋଟିଏ ଆମ୍ପ୍ଲିଫାୟାର ମେସିନ ଓ ଗୋଟିଏ କ୍ୟାମେରା ଡିଭିଆର ମେସିନ ଜବତ କରାଯାଇଥିବା ବାସାଳିସାହି ଥାନା ପୁଲିସ ପକ୍ଷରୁ ପ୍ରକାଶ କରାଯାଇଛି। जय काली कलिबल हरण महिमा अगम अपार महिख मर्दिने कालिका देहु अभय अपार सर्वस्वरूपे सर्वेशे सर्वशक्ति समन्विते भयभ्यस्त्राहि नो देवी दुर्गे देवी नमोस्तुते जय काली जय कप्पड़ वाली जय विकाली भावे वाली जय लक्ष्मी जय शेरा वाली जय शिवदूती जय महाकाली ଓଂ କରାଳ ବଦନାଂ ଘୋରାଂ ମୁକ୍ତ କେଶିଂ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡ ମାଳା ବିଭୂଷିତାଂ ସଦ୍ୟ ଛିନ୍ନ ଶିରଃ ଖଡ଼ଗ ବାମା ଧୂର୍ଦ୍ଧ୍ୱ କରାମ୍ବୁଜାଂ ଅଭୟଂ ବରଦଂ ଚୈବ ଦକ୍ଷିଣା ଧୂର୍ଦ୍ଧ୍ୱ ପାଣିକାଂ। ଏହି ସ୍ତୋତ୍ରରେ ଭକ୍ତ ଆଦ୍ୟାଶକ୍ତିଙ୍କ ଆବାହନ ଓ ବନ୍ଦନା କରେ। ପବିତ୍ର ଦୀପାବଳି ଅବସରରେ ଅନୁଷ୍ଠିତ ହୁଏ ଶ୍ୟାମା ପୂଜା ବା କାଳୀ ପୂଜା। ଶାରଦୀୟ ଦୁର୍ଗା ପୂଜା ପରେ ଦୀପାବଳିରେ ଶକ୍ତିପୀଠମାନଙ୍କରେ ତାନ୍ତ୍ରିକ ଧାରା ଓ ବିଧିବିଧାନ ଅନୁଯାୟୀ କରାଯାଏ ମହାକାଳୀଙ୍କ ଅର୍ଚ୍ଚନା। ଉଭୟ ଶକ୍ତି ଓ ଜ୍ୟୋତିର ପର୍ବ ରୂପେ ଦୀପାବଳି ମାନ୍ୟତା ପ୍ରାପ୍ତ। ମହାକାଳୀ ଶକ୍ତି ସ୍ୱରୂପିଣୀ, ଅଭୟବର ପ୍ରଦାୟିନୀ, ମାୟାତୀତା, ସିଦ୍ଧିଦାତ୍ରୀ ଓ ସର୍ବମଙ୍ଗଳମୟୀ। କରାଳ ବଦନା ହେଲେ ମଧ୍ୟ କାଳୀ କଲ୍ୟାଣମୟୀ। ସବାସିନା ଦେବୀ ତ୍ରିନେତ୍ର ବିଶିଷ୍ଟା, ତାଙ୍କର ତ୍ରିନେତ୍ର ହେଲା ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି। ତ୍ରିନୟନରେ ଦେବୀ ତିନି ଲୋକ ଓ ତିନି କାଳର ଦ୍ରଷ୍ଟା, ସେ ନରମୁଣ୍ଡ ମାଳିନୀ। ଏକାଧାରରେ ମହାକାଳୀଙ୍କ ମୂର୍ତ୍ତି ଶ୍ରଦ୍ଧା, ଭକ୍ତି ଓ ଭୟ ସଞ୍ଚାର କରେ। ସେ ଦିଗବ୍ରହ୍ମସ୍ୱରୂପା, ଶବ୍ଦ ବ୍ରହ୍ମସ୍ୱରୂପା ଓ ଚିଦାନନ୍ଦମୟୀ। ଦେବୀଙ୍କ ଗଳାରେ ଶୋଭା ପାଏ ଛିର୍ଣ୍ଣ ମସ୍ତକର ମାଳା, ଦୁଇ ହସ୍ତରେ କରବାଳ ଓ ଛିନ୍ନ ମସ୍ତକ, ଅନ୍ୟ ଦୁଇ ହସ୍ତରେ ଅଭୟ ମୁଦ୍ରା। ଦେବୀ ଜ୍ଞାନରୂପୀ କରବାଳରେ ଅଜ୍ଞତା ଓ ମୋହରୂପୀ ମାୟାଭାସକୁ କର୍ତ୍ତନ କରନ୍ତି। ତନ୍ତ୍ରପାସନାରେ ପ୍ରୀତା ମହାକାଳୀ, ମହାକାଳ ବା ମହାଦେବଙ୍କ ଶକ୍ତି ସ୍ୱରୂପ, ତାଙ୍କ ବିନା ଶିବ ଶବ ସ୍ୱରୂପ। ମହାକାଳୀଙ୍କ ସୃଷ୍ଟି ସମ୍ପର୍କରେ ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ରହିଛି। ଏହି ଉପାଖ୍ୟାନଟି ହେଲା ଏକଦା ଦୈତ୍ୟରାଜ ଶୁମ୍ଭ ଓ ତାଙ୍କ କନିଷ୍ଠ ଭ୍ରାତା ନିଶୁମ୍ଭଙ୍କ ଉତ୍ପୀଡ଼ନରେ ଅତିଷ୍ଠ ହୋଇ ଦେବତାଗଣ ଦେବୀ ଭଗବତୀଙ୍କ ଶରଣାପନ୍ନ ହୋଇଥିଲେ। ଦେବତାମାନଙ୍କ ଦୁର୍ଦ୍ଦଶାରେ କ୍ରୁଧା ଭଗବତୀଙ୍କ ଲଲାଟ ଦେଶରୁ ଆବିର୍ଭୂତ ହେଲେ ମହାକାଳୀ। ଦେବୀଙ୍କ ଦ୍ୱାରା ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ ଓ ରକ୍ତବୀର୍ଯ୍ୟ ନିହତ ହୋଇଥିଲେ। କାଳୀଙ୍କ ଆବିର୍ଭାବ ସମ୍ପର୍କରେ ଅନ୍ୟ ଉପାଖ୍ୟାନଟି ହେଲା ପ୍ରଭୁ ରାମଚନ୍ଦ୍ର ଦଶାନନ ରାବଣକୁ ବଦ୍ଧ କରିବା ପରେ ଗର୍ବ ଅନୁଭବ କରିବାରୁ
ଦେବୀ ସୀତା ସହସ୍ର ଶିର ରାବଣଙ୍କୁ ନିଧନ କରିବା ପାଇଁ ଅନୁରୋଧ କରିଥିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ସୈନ୍ୟ ସାମନ୍ତ ସହ ସମସ୍ତ ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ ସହସ୍ର ଶିର ରାବଣଙ୍କୁ ବଦ୍ଧ କରିପାରିଲେ ନାହିଁ। ଏହା ଜାଣିବା ପରେ ଦେବୀ ସୀତା କାଳୀ ରୂପ ଧାରଣ କରି ସହସ୍ର ଶିର ରାବଣଙ୍କୁ ବଦ୍ଧ କରିଥିଲେ। ପୌରାଣିକ ଯୁଗରୁ ମହାଶକ୍ତିର ପ୍ରତୀକ ମହାକାଳୀଙ୍କୁ ଅର୍ଚ୍ଚନା କରାଯାଇ ଆସୁଛି। ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ମହାକାଳୀ ପୂଜା ପାଉଛନ୍ତି। କୁହାଯାଏ ଶ୍ରୀକ୍ଷେତ୍ରରେ ରହିଛନ୍ତି ଅଷ୍ଟକାଳୀ। ଅଷ୍ଟକାଳୀଙ୍କ ଉପରେ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ। ଶ୍ରୀମନ୍ଦିରର ଅନତି ଦୂରରେ କାଳିକା ଦେବୀ ସାହିରେ ଅବସ୍ଥିତ ଦକ୍ଷିଣ କାଳୀଙ୍କ ମନ୍ଦିର। ଉପବେଶନ ଭଙ୍ଗୀ ବିଶିଷ୍ଟ ଦକ୍ଷିଣ କାଳୀଙ୍କ ପାଷାଣ ମୂର୍ତ୍ତି ବହୁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି। ଶ୍ରୀମନ୍ଦିର ସହିତ ଦକ୍ଷିଣ କାଳୀ ମନ୍ଦିରର ସମ୍ପର୍କ ରହିଛି। ସପ୍ତପୁରୀ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରୁ ଦକ୍ଷିଣ କାଳୀ ପୀଠକୁ ଆଜ୍ଞାମାଳ ଆସିଥାଏ। ଦେବୀ ପରମ ବୈଷ୍ଣବୀ କେବଳ ଶାରଦୀୟ ଦୁର୍ଗା ପୂଜା ଅବସରରେ ମହାସପ୍ତମୀ ମହାଷ୍ଟମୀ ଓ ମହାନବମୀରେ ଦେବୀଙ୍କୁ ଆମିଷ ଓ ଶଙ୍ଖୁଳି ଭୋଗ କରାଯାଇଥାଏ। ଦୀପାବଳି ଅବସରରେ ଦକ୍ଷିଣ କାଳୀ ପୀଠରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ବାଲିସାହିରେ ବିରାଜମାନ ଦେବୀ ଶ୍ୟାମାକାଳୀ ଶ୍ରୀକ୍ଷେତ୍ରର ଅନ୍ୟତମ ଶକ୍ତିପୀଠ ଶ୍ୟାମାକାଳୀଙ୍କ ମୁଖମଣ୍ଡଳ ଲାବଣ୍ୟମୟୀ। କିମ୍ବଦନ୍ତୀ କହେ ପୂର୍ବରୁ ବାଲିସାହିରେ ଗଜପତି ମହାରାଜାଙ୍କର ପୁରାତନ ନଅର ଅବସ୍ଥିତ ଥିଲା। ସେହି ନଅର ନିକଟରେ ଏକ ମନ୍ଦିରରେ ପୂଜା ପାଉଥିଲେ ଦେବୀ ଶ୍ୟାମାକାଳୀ। ବହୁ କାଳ ଧରି ଏହି ମନ୍ଦିରର ଦ୍ୱାର ଅବରୁଦ୍ଧ ହୋଇ ରହିବା ସହ ଦେବୀ ଅପୂଜା ରହିଥିଲେ। ମନ୍ଦିରଟି ହୋଇପଡ଼ିଥିଲା ପରିତ୍ୟକ୍ତ। ନିକଟସ୍ଥ ଅଷ୍ଟଶମ୍ଭୁ ରାଧାକୃଷ୍ଣ ମନ୍ଦିରରେ ପୂଜା କରୁଥିବା ପୂଜକ ଶ୍ୟାମାକାଳୀଙ୍କର ପୁନଃ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। କ୍ରମେ ଏହାର ପ୍ରସିଦ୍ଧି ପରିବ୍ୟାପ୍ତ ହୋଇଥିଲା। ଶାରଦୀୟ ଦୁର୍ଗା ପୂଜା ଓ ଦୀପାବଳି ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଖୁଣ୍ଟିଆ ସାହିରେ ଅବସ୍ଥିତ ଗଛକାଳୀଙ୍କ ମନ୍ଦିର ଏକଦା ଏକ ଗଛ ମୂଳରେ ପୂଜା ପାଉଥିବାରୁ ଦେବୀ ଗଛକାଳୀ ନାମରେ ନାମିତା ବୋଲି ଜନଶ୍ରୁତି ରହିଛି। ଗଛକାଳୀଙ୍କ ମନ୍ଦିରର ନିର୍ମାଣ ଶୈଳୀ ସେଭଳି ପ୍ରାଚୀନ ନୁହେଁ। ଶାରଦୀୟ ଦୁର୍ଗାପୂଜା ଓ କାଳୀ ପୂଜା ଅବସରରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଗଛକାଳୀଙ୍କ ମନ୍ଦିରର ଅନତି ଦୂରରେ ରହିଛି ଅନ୍ୟ ଏକ କାଳୀ ମନ୍ଦିର। ଏକ ସୁଉଚ୍ଚ ସୁଦୃଶ୍ୟ ମନ୍ଦିରରେ ଦେବୀଙ୍କ ନରମୁଣ୍ଡ ମାଳିନୀ ମୂର୍ତ୍ତି ଅର୍ଚ୍ଚିତା। କାଳୀ ପୂଜା ଅବସରରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ସିଂହଦ୍ୱାରରୁ ବାଲିସାହି ଦେଇ ସ୍ୱର୍ଗଦ୍ୱାର ଆଡ଼କୁ ଯିବାବେଳେ ବାଟ ଲୋକନାଥ ମନ୍ଦିର ପୂର୍ବରୁ ରହିଛି ବାଟକାଳୀଙ୍କ ମନ୍ଦିର। ଏହି ମନ୍ଦିରର ପ୍ରତିଷ୍ଠା କାଳ ଓ ପ୍ରାଚୀନତା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ସୁଦୃଶ୍ୟ ମନ୍ଦିରରେ ପୂଜା ପାଉଥିବା ବାଟକାଳୀଙ୍କ ମୂର୍ତ୍ତି ଭୟଙ୍କର। ଦୀପାବଳି ଅବସରରେ ଏହି ମନ୍ଦିରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ବିଭିନ୍ନ ସମୟରେ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥାଏ। ରାସ୍ତା ଉପରୁ ଦେବୀ ଦୃଶ୍ୟମାନା। ଏହି ରାସ୍ତା ଦେଇ ଯାତାୟତ କରୁଥିବା ପର୍ଯ୍ୟଟକ ଓ ଯାତ୍ରୀମାନେ ରାସ୍ତାରୁ ଦେବୀଙ୍କୁ ଦର୍ଶନ କରିଥାନ୍ତି। ସ୍ୱର୍ଗଦ୍ୱାର ଶ୍ମଶାନରେ ରହିଛନ୍ତି ଶ୍ମଶାନ କାଳୀ। ଶ୍ମଶାନରେ ମନ୍ଦିରର ଅବସ୍ଥିତି ଯୋଗୁଁ ଦେବୀଙ୍କର ଏଭଳି ନାମକରଣ କରାଯାଇଥିବାର ଅନୁମାନ କରାଯାଏ। ଭକ୍ତମାନଙ୍କ ଦ୍ୱାରା ଏହି ପୀଠର ବିଶେଷ ଉନ୍ନତି ବିଧାନ ହୋଇପାରିଛି। ପ୍ରତ୍ୟହ ବହୁ ଦର୍ଶନାର୍ଥୀ ଶ୍ମଶାନ କାଳୀଙ୍କ ଦର୍ଶନ କରିଥାନ୍ତି। ଦୀପାବଳି ବା କାଳୀ ପୂଜା ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଦୋଳମଣ୍ଡପ ସାହିରେ ରହିଛି ଦୁଇଟି କାଳୀ ମନ୍ଦିର। ଜହ୍ନିମୁଣ୍ଡିଆ ନିକଟରେ କାଳିକା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ପାଷାଣରେ ନିର୍ମିତ ଏହି ମୂର୍ତ୍ତି ବେଶ କମନୀୟ। ଶାରଦୀୟ ଦୁର୍ଗାପୂଜା ଓ ଶ୍ୟାମା ପୂଜା ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଜହ୍ନିମୁଣ୍ଡିଆର କାଳିକା ଠାକୁରାଣୀଙ୍କ ମନ୍ଦିର ଠାରୁ ଅନତି ଦୂରରେ ଅବସ୍ଥିତ ଶ୍ୟାମାକାଳୀଙ୍କ ମନ୍ଦିର। ପ୍ରତ୍ୟହ ବହୁ ଦର୍ଶନାର୍ଥୀ ଏହି ମନ୍ଦିରରେ ଶ୍ୟାମାକାଳୀଙ୍କୁ ଦର୍ଶନ କରିଥାନ୍ତି। ଶାରଦୀୟ ଦୁର୍ଗାପୂଜା ଓ ଶ୍ୟାମା ପୂଜା ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ବୀରଗୋବିନ୍ଦପୁରରେ ଅବସ୍ଥିତ ପ୍ରସିଦ୍ଧ ଦକ୍ଷିଣ କାଳୀ ପୀଠ। ଏହି ପୀଠର ପ୍ରସିଦ୍ଧି ସମଗ୍ର ରାଜ୍ୟରେ ପରିବ୍ୟାପ୍ତ। ବିଭିନ୍ନ ଅଞ୍ଚଳରୁ ଦର୍ଶନ ପାଇଁ ଏହି ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ନରନାରୀ ଛୁଟି ଆସିଥାନ୍ତି। ମହିମାମୟୀ ଦକ୍ଷିଣ କାଳୀଙ୍କ ମହିମା ଯୋଗୁଁ ବର୍ଷ ସାରା ପୀଠକୁ ଭକ୍ତମାନଙ୍କ ଆଗମନ ଲାଗି ରହିଥାଏ। ଦୀପାବଳି ଅବସରରେ ଦକ୍ଷିଣ କାଳୀ ପୀଠରେ ଅନୁଷ୍ଠିତ ହେଉଥିବା କାଳୀ ପୂଜାର ବିଶେଷ ଖ୍ୟାତି ରହିଛି। ଏହି ଅବସରରେ ଦେବୀଙ୍କର ମୃଣ୍ମୟ ମୂର୍ତ୍ତିଙ୍କର ଅର୍ଚ୍ଚନା କରାଯାଏ ଏବଂ ହଜାର ହଜାର ମାନସିକ ଛାଗ ବଳି ପଡ଼ିଥାଏ। 2-3 ଦିନ ଧରି ଦକ୍ଷିଣ କାଳୀ ପୀଠ ହୋଇଉଠେ ଲୋକାରଣ୍ୟ। ଦେବୀଙ୍କ ମୃଣ୍ମୟ ମୂର୍ତ୍ତିକୁ ପୂଜା ପରେ ବିସର୍ଜନ କରାଯାଏ ଭାର୍ଗବୀ ନଦୀ। ଦୀପାବଳି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପୂଜା ପାଇଥାନ୍ତି କାଳୀଙ୍କ ମୃଣ୍ମୟ ମୂର୍ତ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
दर्शक बंधु आपण प्रतिध्वनि कार्यक्रम देखिले केवल नेटवर्क ओ यूट्यूब रे प्रसारित हेउछि आमर कार्यक्रम आम कार्यक्रम संपर्क रे आपणक मतामत देबा सह लाइक शेयर ओ सब्सक्राइब करबाक अनुरोध।